ପ୍ରଥମ ଦିନରେ ରାମଲାଲଙ୍କୁ ଦର୍ଶନ କଲେ 3 ଲକ୍ଷ ଶ୍ରଦ୍ଧାଳୁ। ରାମଲାଲାଙ୍କୁ ଆଖି ପୂରେଇ ଟିକେ ଦେଖିବାକୁ ରାତି ଅଧରୁ ମନ୍ଦିର ସାମ୍ନା ପାଲଟିଥିଲା ଭକ୍ତ ସମୁଦ୍ର। ଭୋରରୁ ମଙ୍ଗଳ ଆଳତୀ ସାରି 7ଟା ବେଳକୁ ମୁଖ୍ୟଦ୍ୱାର ଖୋଲିବା ପରେ ଯେମିତି ପାଗଳ ପ୍ରାୟ ହୋଇଯାଇଥିଲେ ଭକ୍ତ। ଜଣେ ଜଣେ ଭକ୍ତଙ୍କୁ ଗର୍ଭଗୃହରେ ଦିବ୍ୟଚକ୍ଷୁ ସହ ଚର୍ମଚକ୍ଷୁର ମିଳନ ପାଇଁ ମିଳୁଥିଲା ମାତ୍ର 10ରୁ 20 ସେକେଣ୍ଡ। ଦର୍ଶକ ବନ୍ଧୁ, ସୋମବାର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଗର୍ଭଗୃହରେ ଆଜି ହୋଇଥିଲା ପ୍ରଥମ ମଙ୍ଗଳ ଆଳତୀ। ରାତି ଶୟନ କରିଥିବା ଠାକୁରଙ୍କୁ ଆଜି ଭୋରରୁ ଉଠାଯାଇ ପ୍ରାୟ 6:30ଟା ବେଳେ ହୋଇଥିଲା ମଙ୍ଗଳ ଆଳତୀ। ତାଙ୍କ ସମ୍ମୁଖରୁ ପରଦା ହଟାଯିବା ପରେ ସ୍ପଷ୍ଟ ଦୃଶ୍ୟମାନ ହୋଇଥିଲେ ସେହି ଭବ୍ୟ ଦୃଶ୍ୟ। ବର୍ତ୍ତମାନ ସମୟରେ ସକାଳ 7ଟାରୁ ଦିନ 1:30 ପର୍ଯ୍ୟନ୍ତ ଓ ଅଧଘଣ୍ଟାର ବିରତି ପରେ ଦିନ 2ଟାରୁ ସନ୍ଧ୍ୟା 7ଟା ଯାଏଁ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ଚାଲୁଛି। ହେଲେ ଖୁବ୍ ଶୀଘ୍ର ମନ୍ଦିର ଖୋଲାଠାରୁ ଆରତୀ, ପ୍ରସାଦ ଲାଗି, ପହୁଡ଼ ସହ ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ନିର୍ଘଣ୍ଟ ହେବ। ଭକ୍ତଙ୍କ ଦର୍ଶନ ସମୟ ସ୍ଥିର ହେବ ବୋଲି କହିଛନ୍ତି ଶ୍ରୀ ରାମ ଜନ୍ମଭୂମିର ମୁଖ୍ୟ ପୂଜକ।